ରାଜ୍ୟରେ ବର୍ଷା, ତୁହାକୁ ତୁହା ବର୍ଷା ରାଜ୍ୟବାସୀଙ୍କୁ ଅଣନିଶ୍ୱାସୀ କଲାଣି। ରାଜ୍ୟରେ ଗତ କିଛି ଦିନ ହେଲାଣି ଲାଗି ରହିଛି ବର୍ଷା। ଯୁଆଡ଼େ ଆଖି ବୁଲେଇବ ସିଆଡ଼େ ପାଣି। ଏ ଦୃଶ୍ୟ ଟିକେ ଦେଖନ୍ତୁ। ଏ ହେଉଛି କନ୍ଧମାଳ ଜିଲ୍ଲାର ବିଶିପଡ଼ା ଗ୍ରାମର ଭାଲିଆପଦା ସାହି। ଗାଁ ବାଟ ଦେଇ ଯାଇଛି ବଡ଼ ପିଲା ସାଲୁଙ୍କି ନଦୀ। ନଦୀର ପାଣି ଫୁଲିବାରେ ଲାଗିଛି। ଭୟରେ ନଦୀ ପାର୍ଶ୍ୱରେ ରହୁଥିବା ଭାଲିଆପଦା ଗ୍ରାମବାସୀ। ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ କୁମାର ସାହାଣୀ। ଗ୍ରାମବାସୀ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା। ବର୍ତ୍ତମାନ ମୁଁ ବିଶିପଡ଼ା ଗ୍ରାମ ପଞ୍ଚାୟତର 12 ନମ୍ବର ୱାର୍ଡ଼ ଆଶ୍ରୀ ସାହିର ଆଉ ଗୋଟେ ଭାଗ ଯେଉଁଟା ଭାଲିଆପଦା ରହୁଛି, ସେ ବଡ଼ ନଦୀ କୂଳରେ ମୁଁ ଅଛି। କିନ୍ତୁ ଦେଖୁଛି ଏଠେ ବହୁତ ବିପଳ ସଂକୁଳ ଅଛି, କାରଣ ନଦୀ ବର୍ତ୍ତମାନ ଆମର ବଡ଼ ସାଲିଙ୍କି ଯେଉଁଟା ଫୁଲି ଚାଲିଛି। ତ ମୁଁ ଭାବୁଛି ଆଉ ଯଦି କିଛି 12 ଘଣ୍ଟା କି 6 ଘଣ୍ଟା ବର୍ଷା ହେଇଯାଏ ତ ଏଠି ଆମର ଭାଲିଆପଦା ସାହି ଉଠିଯିବେ। ତେଣୁକରି ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଦୟାକରି ଆମର ଆର୍ I ସାର୍ଙ୍କୁ ଟିକେ ଅନୁରୋଧ କରୁଛି, ଏ ଯେଉଁ ଗଳାଗୁଳି ଯାହା ଘରଦ୍ୱାର ଯାହା କ'ଣ ହେଇଛି ଟିକେ ଆସିକିରି ଆପଣମାନେ ଟିକେ ଦେଖିଦେଲେ ଭଲ ହୁଅନ୍ତା। କାହିଁକି ଆମର ଆଉ ବସ୍ତି ଉଠିବା ଭଳିଆ ନାହିଁ, ଆଉ ପାଣି ଯଦି ଉଠିଯିବ ବୋଲେ ଆମେ କୁଆଡ଼େ ଯିବୁ କ'ଣ ଯିବୁ। ମୁଁ ଅନୁରୋଧ କରୁଛି ଆମର ଆର୍ I ସାର୍ଙ୍କୁ ବେଶୀ ଅନୁରୋଧ କରୁଛି, ତା ମଧ୍ୟରେ ମୁଁ ତହସିଲଦାରଙ୍କୁ ଅନୁରୋଧ କରୁଛି ସେମାନେ ତୁରନ୍ତ ଏମାନଙ୍କ ପାଇଁ ରିଲିଫ୍ କ'ଣ ପଠାଇ ପାରିବେ ଯଦି ପଠାନ୍ତୁ, ନାଇଁ ବୋଲେ ଆସିକି ସର୍ଭେ କରିକି ଯାଆନ୍ତୁ। ଏମାନଙ୍କର ଘର ସବୁ ଗଳିଗଲାଣି। ଆମ ପାଖରେ କିଛି ଆମର ସେ ଭାଲିଆପଦାର ବୃଦ୍ଧ ତଥା ସେ ମା' ମାନେ ଆଉ ବୟୋଜ୍ୟେଷ୍ଠମାନେ ବି ଅଛନ୍ତି, ସେମାନେ କିଛି ତାଙ୍କଠୁ ମୁଁ ପ୍ରଶ୍ନ ପଚାରୁଛି, ସେ କ'ଣ କହୁଛନ୍ତି ମୁଁ ଦେଖୁଛି। ଇଏ ଦାଦା, ଏ ବନ୍ୟା ବାତ୍ୟା ତମେ କେତେ ଦିନ ହେଲାଣି ଦେଖି ଆସୁଛ, ସରକାର କ'ଣ ତମକୁ ସାହାଯ୍ୟ କରୁଛନ୍ତି କହିଲ? କ'ଣ କହିବି? ଏଇଟା ତ ବଢ଼ି ହେଉଛି, ତମେ କୁଆଡ଼େ ଯାଉଛ, କ'ଣ କରୁଛ, ଘର ଦ୍ୱାର କ'ଣ ଅଛି କ'ଣ ନାହିଁ? ବର୍ଷା ହେଉଛି, ଘର ଦ୍ୱାର ସବୁ ଭାଙ୍ଗି ଯାଉଛି, ପାଣି ଗଲୁଛି, ସିଟ୍ ଫାଟିକରି ସବୁ ପାଣି ଗଲୁଛି, ଆଉ ନଦୀ ଚାରିପଟରେ ଘେର କଲାଣି, ଆଉ ବର୍ଷା ଲାଗି ଘରୁ ବାହାରି ପାରୁନାହିଁ। ହଁ, ମୁଁ ବର୍ତ୍ତମାନ ଆମର ଗୋଟେ ବଡ଼ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରିବି, କାହିଁକି ସେ ବୃଦ୍ଧା ଲୋକଟା ଏତେ କହିପାରିଲେ ନାହିଁ, ଖନ ଖନ ମାରିଲେ, ଯେହେତୁ 80 90 ବର୍ଷ ହେଇଗଲାଣି ତାକୁ। ତ ଭାଇନା, ଯେ ଏଇ ବନ୍ୟା ବାତ୍ୟା କେବେଠୁ ଆରମ୍ଭ ହେଲା, କେମିତି ହେଇଛି, କେତେ ହଇରାଣ ହେଇଛନ୍ତି କହିବେ କି ଟିକେ? ଆଜି ବି କ'ଣ ହଇରାଣ ହେଇଛନ୍ତି କହିବେ? 82 ବନ୍ୟା ତ ଆସିକି ଆମ ଘର ଦ୍ୱାର ଭସେଇ ନେଇଥିଲା 82 ବନ୍ୟା। ତାପରେ 85ରେ ବି ହେଇଥିଲା ଯେ ସେଟା ଅଧାକୁ ଆସିଥିଲା ପାଣି, ସେଟା ମଧ୍ୟ ଆମେ ରିଲିଫ ଫିଲିଫ କିଛି ପାଇନାହିଁ। ତାପରେ ଏବେ ଆଉ ଥରେ ତ ହେଇଥିଲା ତିତିଲି ଯେଉଁ ବୋଲି କହିଥିଲେ, ସେ ତିତିଲିରେ ବି ପାଣି ପ୍ରାୟ ଘେରରେ ରହିଥିଲା, ସାହି ଘେରରେ, ସେଟା ମଧ୍ୟ କିଛି ସରକାର ଆକ୍ସନ୍ ନେଲେ ନାହିଁ, କିଛି ନାହିଁ। ତା ପୂର୍ବରୁ ଆମେ ଯାଇଥିଲୁ ଜାଗା ଫାଗା ପାଇଁ, ଯେ ଜାଗା ଫାଗା ମଧ୍ୟ ଦେବୁ ବୋଲି କହିଲେ, ସେ ଜାଗା ଫାଗା ମଧ୍ୟ ଦେଲେ ନାହିଁ। ସବୁବେଳେ ତ ପାଣି ଘେରରେ ରହୁଛୁ ଆମେ, ଏଇ ଅବସ୍ଥା ସମ୍ମୁଖୀନ ହେଉଛୁ ଆଉ। ହଁ, ବର୍ତ୍ତମାନ ମୁଁ ଆମର ଜଣେ ଆଶାକର୍ମୀକୁ ଏଇଟା ନଦୀରେ ଭେଟିଛି, ସେମାନେ ନଦୀ ବଢ଼ି କେତେ ହେଇଛି ବୋଲି ଦେଖି ଆସିଥିଲେ, ତ ତେଣୁ ମୁଁ ତାକୁ ଟିକେ ପଚାରିବାକୁ ଚାହୁଁଛି। ଇଏ ମ୍ୟାଡ଼ାମ୍, ତ ଏଇଟା କେତେ ବର୍ଷ ହେଲାଣି ସବୁ ଏମିତି ଚାଲିଛି, ଆପଣ ଟିକେ କହିବେ? କାହିଁ ଆଜିକୁ 20 ବର୍ଷ ଖଣ୍ଡେ ହେଇଯିବଣି, ଜାଗା ଦେବୁ ବୋଲିକି କହିଲେ, କାହିଁ ଆଜି ପର୍ଯ୍ୟନ୍ତ ବି କିଏ କୌଣସି ଲୋକ ଆସିକି ବି ଦେଖିନାହାନ୍ତି କି ଯାଇନାହାନ୍ତି, ଜାଗା ବି ଦେବେ ଦେଇନାହାନ୍ତି। ହଁ, ଆମେ ଯାଇକି ଦରଖାସ୍ତ ବି ବଢ଼େଇଛୁ, କଲେକ୍ଟର ଅଫିସରେ ବି ବଢ଼େଇଥିଲୁ, ତହସିଲଦାରକୁ ବି ଦେଇଥିଲୁ, କିଛି ନିଷ୍ପତ୍ତି ବି ନେଲେ ନାହିଁ ଏ ପର୍ଯ୍ୟନ୍ତ। ପାଣି ଦେଖିବା ପାଇଁ ଆସିଥିଲି ମୁଁ, ଜଣେ ଆଶା ଦିଦି, ଆଉ ଦେଖିବା ପାଇଁ ଆଇଥିଲି ଘରର ପରିସ୍ଥିତି କ'ଣ, କାହା ଘରେ ୱାରେସ୍ ଅଛି ନା ନାହିଁ, ଜିଙ୍କ୍ ଟାବଲେଟ୍ ଦିଆହେଇଛି ନା ନାହିଁ, ସମସ୍ତଙ୍କ ଘର ବୁଲି ବୁଲି ମୁଁ ଚେକଅପ୍ କରିକି ଯାଉଛି। ଆଉ ସାର୍, ଆମେ ନଦୀ ଦେଖିବାକୁ ଆସିଥିଲୁ, ବହୁତ ବିପଦ ସଂକେତରେ ନଦୀ ଯାଉଛି ବର୍ତ୍ତମାନ। କିନ୍ତୁ ଦୁଃଖର ବିଷୟ ଏହା ଯେ ଆମ ବିଶିପଡ଼ା ଗ୍ରାମର ଆଶ୍ରୀ ସାହି ୱାର୍ଡ଼ର ଭାଲିଆପଦା ସାହି ହେଉଛି ଗୋଟେ ବନ୍ୟା ସାହି। କିନ୍ତୁ ଦୁଃଖ ଲାଗୁଛି ଯେ କୌଣସି ପ୍ରଶାସନ ଆସିକି ଏଇ ସାହିକୁ ଦେଖି ଆସିନାହାନ୍ତି କି କୌଣସି ସର୍ଭେ କରି ଆସିନାହାନ୍ତି। ପ୍ରବଳ ବର୍ଷା ଚାଲିଛି, ଲଗାଣ ବର୍ଷା ଚାଲିଛି, ଆଉ ଏମିତି ଯଦି ବର୍ଷା ଚାଲିଥାଏ ତାହେଲେ ବନ୍ୟା ହେବାର ସମ୍ଭାବନା ଅଛି, କାହିଁକିନା ଆମ ସାହିଟା ହେଉଛି ବନ୍ୟା ସାହି। ଏ ପ୍ରତି ଯଦି ସରକାର କିମ୍ବା କୌଣସି ପ୍ରଶାସନ ଦୃଷ୍ଟି ଦେବେ ତାହେଲେ ଭଲ ହୁଅନ୍ତା। ଆଉ ଦେଖନ୍ତୁ ଭାଇ, ମୁଁ ନଦୀକୁ ଆସିଥିଲି, ଆଉ ଆମର ସାହିରେ ଜଣେ ରିପୋର୍ଟର କାମ କରୁଛନ୍ତି କନ୍ଧମାଳ ଟିଭିର, ସେ ଭାଇ ଆସିଥିଲେ ଯେ ତାଙ୍କ ପଟେ ବୁଲିଯିବି ବୋଲି ଆସିଥିଲେ। ମୁଁ ତଳକୁ ଉପରକୁ ହେଉଛି, କାରଣ ନଦୀ ପାଖରେ ମୋ ଘରଟା। ଆଉ ଦେଖନ୍ତୁ, ମିନିମମ୍ 60-70 ମିଟର ଖଣ୍ଡେ ହେବ ମୋ ଘର ପାଖରେ। ଆଉ ଏଇଟା ଆମର ବାଢ଼ଟା ବି ଅଛି ନଦୀ ପାଖରେ। ଜାଗା ଭାଗା ବେଶୀ ବି ନାହିଁ ବୋଲି ଆମର ବାଢ଼ଟା ତ ନେଇକି ଚାଷବାସ କରୁଛୁ। ଆଉ ପାଇପ୍ ଫାଇପ୍ ବି ପଡ଼ିଛି। ଆଉ ଏ ପର୍ଯ୍ୟନ୍ତ 4-5 ଦିନ ହେଲାଣି ଯେ କେଉଁ ପଞ୍ଚାୟତ ବାଲା ନାହିଁ କି କେଉଁ ପ୍ରଶାସନ ଫୁଲବାଣୀରୁ ନାହିଁ କି କେଉଁ ମନ୍ତ୍ରିମଣ୍ଡଳ କେହି ବି ଏ ପର୍ଯ୍ୟନ୍ତ ଆମର ବନ୍ୟା ସାହିକୁ ଆସିନାହାନ୍ତି। ଆଉ ମୁଁ ବେଶୀ କିଛି କ'ଣ କହିବି? ମୋର ଘର ଦ୍ୱାର ବି ତ ଅଧା ଭାଙ୍ଗିଗଲାଣି ବର୍ଷା ଯୋଗୁଁ। ଆଉ ମୋ ମେସିନ୍ଟା ବି ବାନ୍ଧିଛି ସିନା ସତ, ମେସିନ୍ଟା ନଦୀରେ ନେଇଗଲାଣି। ଆଉ ମୁଁ ଆଉ ବହୁତ ଦୁଃଖିତରେ ଅଛି ଭାଇ। ମୁଁ ଘରେ ରୋଷେଇ ବି କରିପାରୁନାହିଁ, କାରଣ ପାଣି ତ ଉଦା ହେଇକି ଅଛି। ଆଉ କିଏ ଯଦି ପ୍ରଶାସନ ଆସନ୍ତେ, ଦେଖିକି ଯାଆନ୍ତେ ବୋଲେ ମୋତେ ଆଉ ଭଲ ଲାଗନ୍ତା। ମୋ ଘର ଦ୍ୱାର ବି ପରିସ୍ଥିତି ଠିକ୍ ନାହିଁ ଆଉ ନଦୀ ପାଖରେ ମୋ ଘର। ଆଉ ଯଦି ଏମିତି ବର୍ଷା ଲାଗି ରହିବ ବୋଲେ ମୁଁ ବାଧ୍ୟ ମୋ ପିଲା ଛୁଆ ଧରିକି ମୁଁ ବାହାରକୁ କୋଉଠିକି ସ୍ଥାନାନ୍ତରିତ ହେବି। କ୍ୟାମେରାମ୍ୟାନ୍ ରମ୍ୟ ପିଣ୍ଟୁ ସହିତ ମୁଁ ସୁଶାନ୍ତ କୁମାର ସାହାଣୀ, କନ୍ଧମାଳ ଟିଭି।